ଆଜି ଆସନ୍ତୁ ଅଣ୍ଡା ତରକାରୀ ବନେଇବା। ପ୍ରଥମେ ପାଣିରେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଗୋଟାଏ ଗୋଟାଏ କରି ଢାଳିଦେବା। କାହିଁକିନା ଭଲ କି ନ ପକେଇଲେ ଅଣ୍ଡା ଗୁଡ଼ିକ ଫାଟିଯିବ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଅଣ୍ଡା ଗୁଡ଼ିକ ସିଝିଗଲାଣି। ଏବେ ଗୋଟାଏ ଗୋଟାଏ କରିକି ଆମେ କାଟିଦେବୁ। ଅଣ୍ଡା ଗୁଡ଼ିକ କାଟିଦେବା ଦ୍ୱାରା ମସଲା ଲୁଣ ସବୁ ଅଣ୍ଡା ଭିତରେ ଭଲ ଲାଗିବ ଟେଷ୍ଟ। ସେଥିପାଇଁ ଅଣ୍ଡା ଗୁଡ଼ିକ କାଟିଦେବା। ଅଣ୍ଡା ଗୁଡ଼ିକ କଡ଼େଇ ଗରମ କରି କଡ଼େଇରେ ତେଲ ପକାଇ ଆସ୍ତେ ଆସ୍ତେ କରି ତାକୁ ଭାଜିବା। ଟିକେ କଲର୍ ପାଇଁ ହଳଦୀ ପକାଇବା। କଲର୍ ଲାଲି ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଭାଜିବା। କିଛି ସମୟ ଭାଜିଲା ପରେ କଲର୍ ହେଇ ଆସିଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ କାଢ଼ି ପକାଇବା। ଭଲକି ଭାଜି ଆସିଲାଣି। ଏବେ କଡ଼େଇରେ ଆଉ କିଛି ତେଲ ପକାଇ ସେଥିରେ ଗୋଟା ମସଲା ଏମିତିକି ଲଙ୍କା, ତେଜପତ୍ର, ଗୋଲମରିଚ ଆଉ ଯେଉଁ ସବୁକିଛି ଗୋଟା ମସଲାକୁ ଦେବା। ଭଲକି ଭାଜିବା। ତାପରେ ପିଆଜ ଗୋଟେ ପକାଇବା। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ନାଲି ହେଇ ଆସିଲାଣି। ଅଦା ରସୁଣର ଛେଚାକୁ ଛେଚିଛି, କାହିଁକିନା ଛେଚିଲେ ଭଲ ଟେଷ୍ଟ ଲାଗେ। ଅଦା ରସୁଣ ଛେଚା ପକାଇଛି। ଛେଚା ପକାଇକି ଅଦା ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ ଭଲ କରି ଭାଜିବା। ତାପରେ କିଛି ଲୁଣ ଦେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବା। ଯେ ମସଲା ଗୁଡ଼ିକ ଭଲକି ଭାଜି ହେଇଯିବ। ଏବେ ଗରମ ମସଲା ଆଉ ଚିକେନ୍ ମସଲା ଟିକେ ପକାଇଛି। ଭଲକରି ଭାଜିଦେବା। ଭାଜିକି ଏବେ କିଛି ପାଣି ଦେବା। ପାଣିଟି ଫୁଟି ଫୁଟି ଆସିଲାଣି। ଏବେ ଟମାଟୋ ପିଉରି ଦେବା ଗୋଟେ। ଟମାଟୋ ପିଉରିକି ଭାଜି ହେବା ପାଇଁ ଭଲକରି ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ ଭାଜିବା। ପାଣିଟା ମରିବା ପର୍ଯ୍ୟନ୍ତ ତାପରେ ଗୋଟେ ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ରକୁ ପକାଇଛି। ତାପରେ ଗ୍ରୀନ୍ ମଟରକୁ ସେଥିରେ ଦେଲି ଭାଜିବା ପାଇଁ। ତାପରେ ଆଳୁ କଟା ହେଇଥିବା ଆଳୁକୁ ସେଥିରେ ଦେଇ ତାକୁ ବି ଭାଜିଲି ଭଲକି। ମସଲାଟା ସାଙ୍ଗରେ କଷିଲି, ଆଳୁଟା ଭଲ ଟେଷ୍ଟ ଲାଗିବ। ତାପରେ ଗରମ ପାଣି ରଖିଥିଲି, ଗରମ ପାଣିକୁ ତରକାରୀରେ ପକାଇଲି। ତାପରେ ଅଣ୍ଡା ଗୁଡ଼ିକ ପକାଇଲି। ଏବେ ତରକାରୀ ହେଇ ଆସିଲାନି। ଗରମ ମସଲା ପକାଇଲି। ଏବେ ତରକାରୀ ହେଇଛି ରେଡ଼ି। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ ସବସ୍କ୍ରାଇବ୍